ପାଲଟିଛି ମରଣ ଯନ୍ତା। ନିମ୍ନମାନର ବର୍ଷଟିଏ ଗଲାନି, ନିମ୍ନମାନର କାମ ଯୋଗୁଁ ଏବେ ବିପଦ ସଂକୁଳ ଅବସ୍ଥାରେ। ରାସ୍ତା ସାରା ବଡ଼ ବଡ଼ ଖାଲଖମା, ତ କେଉଁଠି ଗର୍ତ୍ତ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତର ସଂଯୋଗୀକରଣ ଦୁଧେଇ ସେତୁର ଆପ୍ରୋଚ୍ ରୋଡ଼। ଗତବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଏହି ଆପ୍ରୋଚ୍ ରୋଡ଼ ନିର୍ମାଣ କରାଯାଇଥିଲା, ମାତ୍ର ନିମ୍ନମାନର କାମ ଯୋଗୁଁ ଏବେ ଏହା ମରଣ ଯନ୍ତା ପାଲଟିବାକୁ ବସିଲାଣି। ଏହି ରାସ୍ତା ଦେଇ ବାଲିବିଲି ଗ୍ରାମ ପଞ୍ଚାୟତ ସହ ଢିଓସାହି ଗ୍ରାମବାସୀ ନିର୍ଭର କରନ୍ତି, ମାତ୍ର ଏବେ ଏହା ବିପଦ ସଂକୁଳ ଅବସ୍ଥାରେ। କେତେବେଳେ ଯେ ଏହି ରାସ୍ତା ଭୁଶୁଡ଼ି ଯିବ କହି ହେବ ନାହିଁ। ଦୀର୍ଘ ଦିନ ହେଲା, ଆଜକୁ 11-12 ବର୍ଷ ହେଲା, ଏପର୍ଯ୍ୟନ୍ତ ତା'ର ଯେଉଁ ଆପ୍ରୋଚ୍ ରୋଡ଼ କମ୍ପ୍ଲିଟ୍ ହୋଇପାରୁନାହିଁ। ଆଉ ଡିପାର୍ଟମେଣ୍ଟ କାମ ବି ଏ ବର୍ଷ ସେ ଯେଉଁ ସାଇଡ଼ ଯେଉଁ ଯେ ଲୁହା ପାତ ସବୁ ପୋତିଲେ, କିନ୍ତୁ ତାକୁ ପଥର ପ୍ୟାକିଂ କରିବ ବୋଲିକି ଏପର୍ଯ୍ୟନ୍ତ ବି ଗାର୍ଡ଼ୱାଲା ତାକୁ କଲେ ନାହିଁ। ଖାଲି ଇଏ ଲୁହା ପାତ ଗୁଡ଼ା ପୋତି ଦେଇକି ଦୁଇ ସାଇଡ଼ କହିଲେ ଆମେ ପଥର ପ୍ୟାକିଂ କରିବୁ, କାହିଁ ଏପର୍ଯ୍ୟନ୍ତ ବି କଲେ ନାହିଁ। ତାଙ୍କର ବି ଦେଖା ଦର୍ଶନ ନାହିଁ, ଖାଲି ମାଟି ଦୁଇ ସାଇଡ଼ରେ କ'ଣ ଆଣି ପକେଇ ଦେଉଛନ୍ତି, କିଛି ତାର ଇଏ ନାହିଁ। ଏଇ ପାଖ ରାସ୍ତା ଫାଙ୍କା ହେଇକି ଗଳି ପଡ଼ିଲାଣି, ଗୋଟେ ଡେଲିଭରି ପେସେଣ୍ଟ ସିଏ ମାନେ ଆମ୍ବୁଲାନ୍ସ ଆସିପାରୁନାହିଁ, ଚାଲି ଚାଲିକା ଏପଟକୁ ପାର ହେଇକି ଆସୁଛନ୍ତି। ଆଉ ତାପରେ ସ୍କୁଲକୁ ପିଲାମାନେ ଛୋଟ ଛୋଟ ପିଲା ଯାଉଛନ୍ତି, କେତେବେଳେ ଗାଡ଼ି ଗଳି ପଡ଼ିବ ଆଉ ପିଲାମାନଙ୍କର ଦୁର୍ଦ୍ଦଶା ହେବ। ଏଇଟା ପାଇଁ ସରକାର କ'ଣ କିଛି ବିଚାର କରୁନାହାନ୍ତି, କି ପଥର ପ୍ୟାକିଂ ହେଉନାହିଁ, କି ରାସ୍ତା କମ୍ପ୍ଲିଟ୍ ହେଉନାହିଁ, ତାହେଲେ ଆମେମାନେ ମରଣ ମୁଖରେ ଏଇଖୁଣି ସମ୍ମୁଖୀନ। ଏଠି ଏ ଯେଉଁ ପୋଲ କାମ ହେଉଛି ଆପ୍ରୋଚ୍ ରୋଡ଼ ଉପରେ କି ଯେଉଁ ମାଟି ପଡ଼ୁଛି, 10 ଗାଡ଼ି ପକେଇ ଦେଉଛନ୍ତି, ମାଟି ଚାଲିଯାଉଛି। ଆମ ବାଲିବିଲ ଅଞ୍ଚଳର ଆଜ୍ଞା 100 ହଳ ବଳଦ ବିକ୍ରି ହେଇଯାଇଛନ୍ତି, ଗୋରୁ ବଳଦଟେ ଯାଇପାରୁନି। ଆମେ ଖାଲି ମଣିଷ, ଗୋଟେ ଭାର ଘିତିକି ଆମେ ତାସି ଲୋକ ଆସିପାରୁନୁ। ଦୁଇ ସାଇଡ଼ ଖାଲ, ଆପ୍ରୋଚ୍ ରୋଡ଼ ନାହିଁ, କିଛି ନାହିଁ, ଖାଲି ଆମେ ଖାଲି ଟେମ୍ପୋରାରି ଜୀବନ ବିକଳେ ଆମେ ତାସି ଲୋକ, ଆଉ ଫସଲ ଖଣ୍ଡେ ଅଛି ଯେତେବେଳେ ଯାଉଛୁ ଆଉଛୁ। ଏଭଳି ବିପଦ ସଂକୁଳ ରାସ୍ତା ଦେଇ ଲୋକେ ଯାଆସ କରୁଛନ୍ତି, ପିଲାମାନେ ସ୍କୁଲ ମଧ୍ୟ ଏହି ରାସ୍ତା ଦେଇ ଯାଆସ କରୁଥିବା ବେଳେ ଆମ୍ବୁଲାନ୍ସ ମଧ୍ୟ ଯାଇଥାଏ, ମାତ୍ର କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହି ହେଉନି। ଅନ୍ୟପଟେ କିଛି ଦିନ ମଧ୍ୟରେ ଦୁଇପଟେ ୱାଲ୍ କରି ଆପ୍ରୋଚ୍ ରୋଡ଼ର ମରାମତି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଇଏ ଯେଉଁ କଥା ସବୁ ହେଉଛି, ଇଏ କଣ୍ଟ୍ରାକ୍ଟ କରୁଛି କି ଡିପାର୍ଟମେଣ୍ଟ କରୁଛି କି ସରକାରଙ୍କ ମଧୁଚନ୍ଦ୍ରିକାରେ ଏ କାମ ହେଉଛି, ସେ କଥା ଆମେ କିଛି ଜାଣିପାରୁନାହୁଁ। ଯାହାଫଳରେ କି ଆମର ବର୍ତ୍ତମାନ ଛୋଟ ଛୋଟ ପିଲା ସ୍କୁଲ ଯାଇପାରୁନାହାନ୍ତି, ଅସୁବିଧା ହେଉଛି, ବର୍ଷା ଟିକେ ବର୍ଷା ହେଲା ବେଳକୁ ଆମେ କେମିତି କ'ଣ ରହିବୁ, ସେ ବାବଦରେ ସରକାର ଟିକେ କର୍ଣ୍ଣପାତ କରିବାଟା ଉଚିତ। ବର୍ଷଟିଏ ମଧ୍ୟରେ ରାସ୍ତାର ଏଭଳି ଅବସ୍ଥାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଗ୍ରାମବାସୀ, ମାତ୍ର କାହିଁକି ଏହାର କରାଯାଉନି ତଦନ୍ତ। ଯଦି କୌଣସି ଅଘଟଣ ଘଟେ ତେବେ କିଏ ହେବ ଦାୟୀ। ଯାଜପୁର ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।